ଆମେ ସବୁ ବଜାରରେ ଅରିଜିନାଲ ସୋରିଷ ତେଲ ଖୋଜୁଛୁ ନାଇଁ, ଏଇ ଯୋଉ ପାମଲିନ ଦେଖୁଛନ୍ତି, ଏ ପାମଲିନରୁ ରନ୍ଧନ ତେଲ ତିଆରି କରାହଉଛି। ଯୋଉ ଅରିଜିନାଲ ସୋରିଷ ତେଲ କଥା କହୁଛନ୍ତି, ସୋରିଷ ତେଲ ସାଙ୍ଗକୁ ପାମଲିନ ତେଲ ମିଶେଇ ସମ୍ପୂର୍ଣ୍ଣ ଅରିଜିନାଲ ତେଲ ବଜାରକୁ ଛଡ଼ା ହେଉଛି। ହେଲେ ଏ ପାମଲିନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ନୁହେଁ, ବିଲକୁଲ ନୁହେଁ। ଏଇଟା ଖାଇବା ତେଲ, ପାମଲିନ ଅଛି ବୋଲି ସୋରିଷ ତେଲକୁ ଆମେ ଲିଟର ପିଛା ଯେତିକି ଦରରେ ବଜାରରୁ ପାଉଛୁ ପାଇଯାଉ। ନହେଲେ ପିଓରଲି ଅରିଜିନାଲ ସୋରିଷ ତେଲ ଯଦି ଖୋଜିବା, ସୋରିଷ କିଲୋ କେତେ ଆପଣ ମାନେ ଜାଣିଛନ୍ତି? ଗୋଟେ ଲିଟର ସୋରିଷ ତେଲ ତିଆରି କରିବା ପାଇଁ ଅନ୍ତତଃ 5 କିଲୋଗ୍ରାମ ସୋରିଷ ପେଡ଼ିବାକୁ ହେବ। ସେଇ ହିସାବରେ ସୋରିଷ କିଲୋ ହିସାବରେ 5 କିଲୋଗ୍ରାମ ସୋରିଷ ପେଡ଼ିଲେ ଯାଇକି 1 ଲିଟର ସୋରିଷ ତେଲ ମିଳେ। 1 ଲିଟର ସୋରିଷ ତେଲର ଦାମ, ଯୋଉଟା ପିଓରଲି ଅରିଜିନାଲ ସୋରିଷ ତେଲ, ତାର ଦାମ କେତେ ହେଇଯିବ? 450-450 ଟଙ୍କା ହେଇଯାଇଥାନ୍ତା, ଠିକ ନା? ପାମଲିନ ଖରାପ ନୁହେଁ, ମୁଁ ଖରାପ କହିବା ପାଇଁ ଏ ଭିଡ଼ିଓ ବନେଇନି। କହିବାକୁ ଚାହୁଁଛି ଯେ ଆପଣମାନେ ପାମଲିନ ବିଷୟରେ ଜାଣନ୍ତୁ। ପାମଲିନ ଗୋଟିଏ ତୈଳ ବୀଜ, ସେଥିରୁ ଖାଇବା ତେଲ ପ୍ରସ୍ତୁତ ହୁଏ, ଯାହାକୁ ଆମେ ରନ୍ଧନ କାର୍ଯ୍ୟରେ ବ୍ୟବହାର କରିଥାଉ। ଭିଡ଼ିଓଟା କେମିତି ଲାଗିଲା? ଯେମିତି ବି ଲାଗୁ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଏହାକୁ ସବସ୍କ୍ରାଇବ୍ କରିବେ ବୋଲି ମୁଁ ଆଶା କରୁଛି।